ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମନୋଜ ସହୃଦୟ ସହିତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ଗଙ୍ଗାକୁ। ଏଠାରେ ଆପଣମାନେ ଆଧ୍ୟାତ୍ମିକତା ସହିତ ଜଡ଼ିତ ଅନେକ କିଛି କଥା ଜାଣିବାକୁ ପାଇବେ, ଯେପରିକି ବିଶେଷ କରି ହିନ୍ଦୁ ଧର୍ମ ଉପରେ ପର୍ଯ୍ୟବସିତ ଶ୍ରୀମଦ୍ ଭଗବତ ଗୀତା, ମହାଭାରତ ଏବଂ ରାମାୟଣର ଅନେକ କିଛି କଥା ଜାଣିବାକୁ ପାଇବେ। ଯଦି ଆପଣ ଏହିଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ନୋଟିଫିକେସନରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ, ଅପସନ୍ ବି ନନ୍ଦିଘୋଷ, ଅପସନ୍ ସି ଦେବଦଳନ, ଅପସନ୍ ଡି ରୁକୁଣା। ଆପଣମାନଙ୍କର ବହୁମୂଲ୍ୟ ସମୟ ଆରମ୍ଭ ହେଉଛି ଏବେ। ସଠିକ୍ ଉତ୍ତରଟି ହେଉଛି ନନ୍ଦିଘୋଷ। ରଥର ନାମ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥ ଦେବଦଳନ ଅଟେ। ଆସନ୍ତୁ, ଏବେ ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ରଥ ତିଆରି କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥାଏ? ଅପସନ୍ ଏ ଅକ୍ଷୟ ତୃତୀୟା, ଅପସନ୍ ବି ଚନ୍ଦନ ଯାତ୍ରା, ଅପସନ୍ ସି ସ୍ନାନ ପୂର୍ଣ୍ଣିମା, ଅପସନ୍ ଡି ରଥ ଅନୁକୂଳ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ସଠିକ୍ ଉତ୍ତରଟି ହେଉଛି ଅକ୍ଷୟ ତୃତୀୟା। ଏବେ ଆସନ୍ତୁ, ତୃତୀୟ ପ୍ରଶ୍ନଟିକୁ ଦେଖିବା। କେବେ ମା ଲକ୍ଷ୍ମୀ ରାଗରେ ପ୍ରଭୁଙ୍କ ରଥକୁ ଭାଙ୍ଗନ୍ତି? ଏ ସୁନାବେଶ, ବି ନେତ୍ର ଉତ୍ସବ, ସି ସନ୍ଧ୍ୟା ଦର୍ଶନ, ଡି ହେରା ପଞ୍ଚମୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ସଠିକ୍ ଉତ୍ତରଟି ହେଉଛି ହେରା ପଞ୍ଚମୀ। ଏବେ ଆସନ୍ତୁ, ଚତୁର୍ଥ ପ୍ରଶ୍ନଟି ଦେଖିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ କିଏ ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ପ୍ରତିହାରୀ, ଅପସନ୍ ସି ଦଇତାପତି, ଅପସନ୍ ଡି ମହାରାଜା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଉଛି ମହାରାଜା। ଏବେ ଆସନ୍ତୁ, ପଞ୍ଚମ ପ୍ରଶ୍ନଟିକୁ ଦେଖିବା। ପଞ୍ଚମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ଗର୍ଭଗୃହରେ କେତୋଟି ବିଗ୍ରହ ପୂଜା ପାଉଛନ୍ତି? ଅପସନ୍ ଏ ତିନି ଠାକୁର, ଅପସନ୍ ବି ଚାରି ଠାକୁର, ଅପସନ୍ ସି ପାଞ୍ଚ ଠାକୁର ଏବଂ ଅପସନ୍ ଡି ଦୁଇ ଠାକୁର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଉଛି ଚାରି ଠାକୁର। ବିଗ୍ରହଙ୍କ ନାମ: ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ। ଆସନ୍ତୁ, ଦେଖିବା ଷଷ୍ଠ ପ୍ରଶ୍ନଟି। ଷଷ୍ଠ ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ରଥରେ କେତୋଟି ଚକ ଲାଗିଥାଏ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ସଠିକ୍ ଉତ୍ତରଟି ହେଉଛି 16ଟି। ତ ଜାଣିବା କେଉଁ ରଥରେ କେତୋଟି ଚକ ବ୍ୟବହାର ହୋଇଥାଏ। ରଥର ନାମ ଏବଂ ଚକ ସଂଖ୍ୟା: ନନ୍ଦିଘୋଷ ରଥ 16 ଗୋଟି, ତାଳଧ୍ୱଜ ରଥ 14 ଗୋଟି, ଦେବଦଳନ ରଥ 12 ଗୋଟି ଚକ ବ୍ୟବହାର ହୋଇଥାଏ। ଏବେ ଆସନ୍ତୁ, ସପ୍ତମ ପ୍ରଶ୍ନଟି ଦେଖିବା। ଦେବଦଳନ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ହଳଦିଆ ଓ କଳା, ଅପସନ୍ ସି ନାଲି ଓ କଳା, ଅପସନ୍ ଡି ନାଲି ଓ ସବୁଜ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଉଛି ନାଲି ଓ କଳା। ର ନାମ ଏବଂ କପଡ଼ା: ନନ୍ଦିଘୋଷ ରଥରେ ନାଲି ଓ ହଳଦିଆ, ତାଳଧ୍ୱଜ ରଥରେ ନାଲି ଓ ସବୁଜ, ଦେବଦଳନ ରଥରେ ନାଲି ଓ କଳା। ଏବେ ଆସନ୍ତୁ, ଦେଖିବା ଅଷ୍ଟମ ପ୍ରଶ୍ନଟି। ନନ୍ଦିଘୋଷ ରଥରେ ସାରଥୀ କିଏ ଅଟନ୍ତି? Option A Arjun, option B Daruka, option C Matali, option D Parashuram. ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତରଟି ହେଉଛି ଦାରୁକ। ରଥ ଏବଂ ତାର ସାରଥୀଙ୍କ ନାମ: ନନ୍ଦିଘୋଷ ଦାରୁକ, ତାଳଧ୍ୱଜ ମାତଳି, ଦେବଦଳନ ଅର୍ଜୁନ। ଏବେ ଆସନ୍ତୁ ଆମେ ନବମ ପ୍ରଶ୍ନଟିକୁ ଦେଖିବା। ତାଳଧ୍ୱଜ ରଥ ଦଉଡ଼ିର ନାମ କ'ଣ ଅଟେ? ଏ ଶଙ୍ଖଚୂଡ଼ା, ବି ବାସୁକି, ସି ସ୍ୱର୍ଣ୍ଣଚୂଡ଼ା, ଡି ମଣିଚୂଡ଼ା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ସଠିକ୍ ଉତ୍ତରଟି ହେଉଛି ବାସୁକି ନାଗ। ରଥ ଏବଂ ଦଉଡ଼ିର ନାମ: ନନ୍ଦିଘୋଷ ରଥ ଶଙ୍ଖଚୂଡ଼ା, ତାଳଧ୍ୱଜ ରଥ ବାସୁକି, ଦେବଦଳନ ରଥ ସ୍ୱର୍ଣ୍ଣଚୂଡ଼ା। ଏବେ ଆସନ୍ତୁ ଦେଖିବା ଆଜି ଅଧ୍ୟାୟର ସବୁଠାରୁ ଶେଷ ପ୍ରଶ୍ନଟି। ଦେବଦଳନ ରଥର ପଥପ୍ରଦର୍ଶିକା କିଏ ଅଟନ୍ତି? Option A Bandurga, option B Jayadurga, option C ମା ଭୁବନେଶ୍ୱରୀ, ଅପସନ୍ ଡି ତାରାତାରିଣୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତରଟି ହେଉଛି ମା ଜୟଦୁର୍ଗା। ରଥ ଏବଂ ଏହାର ପଥପ୍ରଦର୍ଶକ: ନନ୍ଦିଘୋଷ ରଥ ଗରୁଡ଼, ତାଳଧ୍ୱଜ ବାସୁଦେବ, ଦେବଦଳନ ରଥ ମା ଜୟଦୁର୍ଗା। ଆଜିର ଅଧ୍ୟାୟଟି ଏଇଠି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।